स्वागत करुँच वर्तमान तो आज मो सकाल मो बंद हो पूरा फ्रेश भात भात बसई दे सारे देखु भात भात बसई तरकारी फरकारी बना हम कटाकट सब चलती देखा कौन आलू कटा जाऊँगी ड्यूटी जी कटिकी तो मुझे खाइबी जब मुझे भात देखा पाखापाखि तरकारी बनईदेव पोटल तरकारी
ବସେଇଦେବା, ତେଲ ପକେଇଦେବା। କରେଇ ବସେଇ ଦେଲେ ବର୍ତ୍ତମାନ କ'ଣ କରିବା, ଘରେ ନାହିଁ ନା କରିବା ପାଇଁ ପଡ଼ୁଛି, ମାନେ ଉତ୍ପାଦନ ଘରେ ରହିଲେ ତ କେହି ପଇସା ଦେବେନି, ତ ସେଥିପାଇଁ ବାହାରକୁ ଆସିବା ପାଇଁ ବାହାରେ ଯଦି ଆସିବା ପାଇଁ ପଡ଼ିଲା ଏସବୁ କାମ କରିବା କ'ଣ କରିବା ଜୀବନ
ଶାଢ଼ୀ ଫିଡ଼ି ଅଛି ତାକୁ ଧୋଇଦେବା, ଧୋଇକି ରଖିଦେବା। ପାଣିରେ ଆମେ ଏଇଟା ଯାଇପାରୁନଥିଲା ଗୋଟେ ଫଟଫଟ କରିଦେବି ଏବେ ଯାଉଛି ପାଣି। ଫୁଟିଗଲେ ଆଳୁ ପୋଟଳ ଢାଳିଦେବା ସେଥିରେ। କ'ଣ କରିବା ଭାଇ, ଜୀବନ କାହାର ଭୋକ ଲାଗିଲେ ଖାଇବାକୁ ପଡ଼ିବ। ଲାଟ୍ରିନ୍ ଯାଇକି ବାସ୍ ପଳେଇ ଆସିଛି। Gracias.